ଛତିଶଗଡ଼ ଛେଡ଼ିଖେରିରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ସାତ ମୃତ କୋଡ଼ିଆ ହାତ। ଗଞ୍ଜାମରୁ ଶ୍ରମିକ ନେଇ ଗୁଜୁରାଟକୁ ଯାଉଥିଲା ବସ୍, ମିଳିପାରିନି ମୃତକଙ୍କ ପରିଚୟ, ହାତଙ୍କୁ ମେଡିକାଲରେ ଭର୍ତ୍ତି। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଜିଲ୍ଲା ରାଜକାର୍ଯ୍ୟାଳୟରେ ଉପସ୍ଥିତ ରହିବେ ରାଜ୍ୟ ସଭାପତି ସମୀର ମହାନ୍ତି। ଆଜି ପ୍ରକାଶ ପାଇବ ପ୍ଲସ୍ ଟୁ କଳା ରେଜଲ୍ଟ। ଚଳିତ ବର୍ଷ 2,20,437 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା, ଅପରାହ୍ନ 4:00 ଫଳ ପ୍ରକାଶ ନେଇ ମନ୍ତ୍ରୀଙ୍କ ସୂଚନା। ପବିତ୍ର ଗୁରୁ ଦିବସ ଶିକ୍ଷକଙ୍କ ପାଇଁ ଦିନଟିଏ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ, ଗୁରୁ ଦିବସରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ଯୋଗୁଁ ସ୍କୁଲରେ ହେବ ନାହିଁ ଗୁରୁପୂଜନ। ସାରା ବିଶ୍ୱରେ କରୋନା କରାଳ, ମୃତ୍ୟୁ ସଂଖ୍ୟା 8,78,00,000 ପାର, 8,78,00,000 କରୋନା ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ 92,094 ମୃତ, ମହାମାରୀ କବ୍ଜାରେ 213 ଦେଶ। ନଭେମ୍ବର 29 ଉପନିର୍ବାଚନ, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ସମେତ 64 ବିଧାନସଭା ଓ ଗୋଟିଏ ଲୋକସଭା ପାଇଁ ହେବ ବାଇପୋଲ। ଏକାସାଙ୍ଗେ ବିହାର ଇଲେକ୍ସନ ନିର୍ବାଚନ ନେଇ ଇସିଙ୍କ ବିଜ୍ଞପ୍ତି ଜାରି। ବଲାଙ୍ଗୀର ଉପନିର୍ବାଚନ ଉପଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ, ଅସାଧାରଣ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ, ଘଟଣାରେ ନିଲମ୍ବିତ ହୋଇଛନ୍ତି ଉପଜିଲ୍ଲାପାଳ। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ଦଳ କହିଲା ଏକ ତରବରିଆ ଓ ଅନାବଶ୍ୟକ ନିଷ୍ପତ୍ତି, କ୍ଷୁର୍ଣ୍ଣ ହେବ ୟୁନିଭର୍ସିଟିର ସ୍ୱାୟତ୍ତତା, ବିଜେଡ଼ିର ଜବାବ, ବହୁ ବିଚାର ବିମର୍ଶ ପରେ ହୋଇଛି ସଂଶୋଧନ। ଅସ୍ତରଙ୍ଗରେ ତାଲିବାନୀ ଶାସନ, ବ୍ଲକ ଚେୟାରମ୍ୟାନ ବାବୁ ନାୟକଙ୍କ ଦାଦାଗିରି, ଝିଅକୁ ଚାକିରି ରଖିଦେବାକୁ ମା ମଙ୍ଗଳା କଲେଜ ଅଧ୍ୟକ୍ଷଙ୍କୁ ଧମକ, ବିବାଦକୁ ଟାଣିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଧମକ ପରେ ଥାନାରେ ଏତଲା।